ଗୋଟିଏ ଗାଁରେ ଜଣେ ସାଧୁ ରହୁଥିଲେ। ସେ ପ୍ରତିଦିନ ଗୋଟିଏ ଗଛ ମୂଳରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ସମୟରେ ଅନ୍ୟ କୌଣସି କାମ କରୁନଥିଲେ, ଏମିତିକି କାହା କଥା ମଧ୍ୟ ଶୁଣୁନଥିଲେ। ହଠାତ୍ ଗୋଟିଏ ଦିନ ପ୍ରବଳ ବର୍ଷା ଯୋଗୁଁ ବନ୍ୟାଜଳ ଗାଁ ଭିତରକୁ ମାଡ଼ି ଆସିଲା, ଆଉ ଗାଁର ସମସ୍ତ ଲୋକମାନେ ନିଜ ନିଜର ଜୀବନ ରକ୍ଷା ନିମନ୍ତେ ପାହାଡ଼ ଉପରକୁ ଦୌଡ଼ିବାରେ ଲାଗିଲେ। କିନ୍ତୁ ସାଧୁ ଜଣକ ସେଠାରେ ସେମିତି ପ୍ରାର୍ଥନା କରୁଥାନ୍ତି। ହଠାତ୍ ଜଣେ ଲୋକ ସାଧୁଙ୍କୁ କହିଲେ, ଆପଣ ଏଠାରେ ବସିଛନ୍ତି କାହିଁକି? ବନ୍ୟା ଜଳ ମାଡ଼ି ଆସୁଛି, ଆପଣ ଆମ ସହ ପାହାଡ଼ ଉପରକୁ ଚାଲନ୍ତୁ, ନହେଲେ ଆପଣ ବି ଭାସିଯିବେ। ସାଧୁ ଜଣକ କହିଲେ, ଆରେ ହେ, ମୁଁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା କରୁଛି, ମୋର ପୁଣି କ'ଣ ହେବ? ତୁ ଚାଲିଯା, ଭଗବାନ ମୋତେ ନିଜେ ଆସି ବଞ୍ଚେଇବେ। ଦେଖୁ ଦେଖୁ ପାଣି ଅଣ୍ଟେ ପର୍ଯ୍ୟନ୍ତ ହେଇଗଲା। ଲୋକମାନେ ନୌକା ସାହାଯ୍ୟରେ ବାହାରକୁ ବାହାରିବାକୁ ଲାଗିଲେ। ଜଣେ ନୌକା ଚାଳକ ସାଧୁଙ୍କୁ କହିଲା, ଆରେ, ପାଣି ଆପଣଙ୍କ ଅଣ୍ଟେ ଯାଏ ହେଇଗଲାଣି, ତଥାପି ଆପଣ ବସିଛନ୍ତି। ଆପଣ ଡଙ୍ଗା ଭିତରକୁ ଆସିଯାଆନ୍ତୁ, ଏବେ ମଧ୍ୟ ଆମ ଡଙ୍ଗା ଭିତରେ ବସିବାକୁ ଜଣଙ୍କ ପାଇଁ ଜାଗା ଅଛି। ସାଧୁ କହିଲେ, ଆରେ ଯା, ମୋର କିଛି ହେବନି, ଭଗବାନ ମୋତେ ନିଜେ ଆସି ବଞ୍ଚେଇବେ। କିଛି ସମୟ ପରେ ପାଣି ଏତେ ମାତ୍ରାରେ ବଢ଼ିଗଲା ଯେ ଲୋକମାନଙ୍କୁ ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କରାଗଲା। ସାଧୁ ଜଣକ ଗଛ ଉପରକୁ ଚଢ଼ିଗଲେ। ପରିଶେଷରେ ମାତ୍ର ଗୋଟିଏ ହେଲିକପ୍ଟର ଥିଲା। ହେଲିକପ୍ଟର ଦ୍ୱାରା ସାଧୁଙ୍କୁ ବଞ୍ଚେଇବାକୁ ଉପରୁ ରସି ପକାଗଲା, କିନ୍ତୁ ସାଧୁ ଜଣକ ତାକୁ ମଧ୍ୟ ମନା କରିଦେଲେ ଆଉ କହିଲେ, ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ସିଏ ମୋତେ ନିଶ୍ଚୟ ଆସି ବଞ୍ଚେଇବେ। ସାଧୁ ଜଣକ ଏକଥା କହିବାରୁ ହେଲିକପ୍ଟର ମଧ୍ୟ ସେଠାରୁ ଚାଲି ଯାଇଥିଲା। ପାଣି ବହୁତ ଉପରକୁ ପଳିଆସିଲା, ଗଛଟି ବୁଡ଼ିଗଲା, ସାଧୁ ଜଣକ ପାଣିରେ ବୁଡ଼ି ମରିଗଲେ। ମରିଯିବା ପରେ ସାଧୁ ଜଣକ ଭଗବାନଙ୍କ ପାଖକୁ ଯାଇ କହିଲେ, ହେ ଭଗବାନ, ମୁଁ ସାରା ଜୀବନ ଆପଣଙ୍କୁ ପ୍ରାର୍ଥନା କଲି, ମୋର ପ୍ରତି ମୁହୂର୍ତ୍ତ ଆପଣଙ୍କ ଆରାଧନାରେ ବିତିଗଲା, ମୁଁ ଆପଣଙ୍କୁ ଏତେ ଭରସା କରି ରହିଥିଲି, କିନ୍ତୁ ଆପଣ ମୋତେ ବଞ୍ଚେଇବାକୁ ଆସିଲେନି। ଭଗବାନ କହିଲେ, ଆରେ ମୂର୍ଖ, ଗୋଟିଏ ଥର ନୁହେଁ, 3 ଥର ତୋତେ ବଞ୍ଚେଇବାକୁ ଆସିଥିଲି। ପ୍ରଥମେ ପାଦରେ ଚାଲି ଚାଲି ଆସିଥିଲି, ଦ୍ୱିତୀୟ ଥର ନୌକା ସାହାଯ୍ୟରେ, ଆଉ ତୃତୀୟ ଥର ହେଲିକପ୍ଟର ମାଧ୍ୟମରେ। କିନ୍ତୁ ତୁ ମୋତେ ଚିହ୍ନି ନପାରି ମୋର କୌଣସି ସୁଯୋଗକୁ ଗ୍ରହଣ କରିଲୁନି। କେ ଜାଣି ସାଧୁ ଜଣକ କାହାର ଅପେକ୍ଷା କରିଥିଲେ? ଠିକ୍ ସେହିପରି ଭଗବାନ ଆମକୁ ଏମିତି ଅନେକ ସୁଯୋଗ ଦେଇ ଚାଲିଥାନ୍ତି, କିନ୍ତୁ ଆମେ ସେସବୁ ଠିକ୍ ଭାବେ ଚିହ୍ନି ନପାରି ସବୁ କିଛି ଏଡ଼ାଇ ଦେଇଥାଉ। ଜଣା ନାହିଁ କାହିଁକି ଆମ ସହ ଏସବୁ ଘଟୁଛି। ଆମେ ସେତେବେଳ ଯାଏ ଅପେକ୍ଷା କାହିଁକି କରୁଛେ, ଯେତେବେଳ ଯାଏ ଆମ ହାତକୁ କୌଣସି ସୁଯୋଗ ସିଧାସଳଖ ନ ଆସିଛି। ଫ୍ରେଣ୍ଡସ୍, ଷ୍ଟୋରିଟି ପସନ୍ଦ ଆସିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।